ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ଗଣେଶ ଷ୍ଟଡି ସେଣ୍ଟରକୁ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୈବୀ ସିଦ୍ଧାନ୍ତ ଉପରେ ପଢ଼ିକି ଶୁଣାଇଥିଲି। ଆଜି ଏହାର ଦ୍ୱିତୀୟ ସିଦ୍ଧାନ୍ତ, ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ ଉପରେ ଆଜି ଆଲୋଚନା କରିବା। ୟାର ଇଂରାଜୀ କ'ଣ ନା, ୟାର ଇଂରାଜୀ ହେଉଛି root theory or ding dong theory। ତ ଏଇ ଥିଓରି ଯେଉଁ ରହିଛି, ତାକୁ ମୁଁ ଏବେ ଆପଣମାନଙ୍କୁ ପଢ଼େଇକି ଶୁଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଗୋଟେ ସ୍କ୍ରିନସଟ୍ ବି ୟାର ନେଇପାରିବେ ନୋଟ୍ ପାଇଁ। ପ୍ଲାଟୋ ଏହି ସିଦ୍ଧାନ୍ତ ସମ୍ପର୍କରେ କେତେକ ସୂଚନା ଦେଇଥିଲେ, କିନ୍ତୁ ଜର୍ମାନ ପ୍ରଫେସର ହେସ୍ ଏହାର ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ମ୍ୟାକ୍ସ ମୁଲାର ପ୍ରଥମ ଧାତୁ ସିଦ୍ଧାନ୍ତର ସମର୍ଥନ କରିଥିଲେ, କିନ୍ତୁ ପରେ ନିରର୍ଥକ କହି ତ୍ୟାଗ କରିଦେଇଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଏହି ଶବ୍ଦ ପଦର ଓ ପଦ ବାକ୍ୟର ଆଧାର, ବାକ୍ୟ ଭାଷାର ଆଧାର। ଏହିପରି ଧାତୁ ଭାଷାର ମୂଳ ବୀଜ। କାଳକ୍ରମେ ଏହି ଧାତୁଗୁଡ଼ିକ ଲୋପ ପାଇ ପ୍ରାୟ 400-500 ପର୍ଯ୍ୟନ୍ତ ସଂକୁଚିତ ହୋଇଆସିଛି। ମ୍ୟାକ୍ସ ମୁଲାର ଧାତୁକୁ ଧାତୁର ଅନୁକରଣରୁ ସୃଷ୍ଟ ବୋଲି ଭାବିଥିଲେ। ତାଙ୍କ ମତରେ ପୃଥିବୀରେ ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାନ୍ତି। ମନୁଷ୍ୟ ପ୍ରଥମେ ଏହି ଧ୍ୱନିକୁ ଅନୁକରଣ କରି ଅବିକଳ ଉଚ୍ଚାରଣ କରିବାକୁ ଚେଷ୍ଟା କଲା। କ୍ରମେ ଏହି ଅନୁରଣନର ଅନୁକରଣରୁ ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁ, ଯେଉଁଟାକି ରୁଟ୍, ତାର ସୃଷ୍ଟି ହେଲା। ଡିଙ୍ଗଡଙ୍ଗର ଅର୍ଥ କ'ଣ ନା, ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁକରଣ, ସରି, ଅନୁରଣନ, ସରି। ଏହା ଉପରେ ସିଦ୍ଧାନ୍ତଟି ଆଧାରିତ। ଏହି ସିଦ୍ଧାନ୍ତର ମୂଳ ଚେତନା ମ୍ୟାକ୍ସ ମୁଲାରଙ୍କ ମୂଳ ଚେତନା ସହିତ ପ୍ରାୟ ସମାନ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ଧ୍ୱନି ସହିତ ଶବ୍ଦରେ ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ, ଯେଉଁଟାକି ମିଷ୍ଟିକ୍ ହାରମୋନି ରହିଛି। ହେଲା, ଶବ୍ଦ ଏବଂ ଅର୍ଥ ଭିତରେ ମଧ୍ୟ ଏକ ରହସ୍ୟାତ୍ମକ ସଙ୍ଗତି ରହିଛି। ଏହି ସିଦ୍ଧାନ୍ତରେ 400ରୁ 500 ପର୍ଯ୍ୟନ୍ତ ଧାତୁ ଥିବାର ସ୍ୱୀକାର କରାଯାଇଥିଲା। ଏହି ସିଦ୍ଧାନ୍ତ ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ଆଦିମ ମଣିଷ ଧାତୁର ବ୍ୟବହାର ଶିଖିଥିଲା କି ନାହିଁ, ସନ୍ଦେହ। ଯଦ୍ୟପି କାଳକ୍ରମେ ଧାତୁର ବ୍ୟବହାର ଶିଖିଥିଲା, ତଥାପି ଧାତୁର ସଂଖ୍ୟା ଥିଲା ସୀମିତ। ଏହି ସୀମିତ ସଂଖ୍ୟକ ଧାତୁରୁ ବିପୁଳ ସଂଖ୍ୟକ ଧାତୁର ସମ୍ଭାବନା ଅବାନ୍ତର ମନେ ହୁଏ। ଏପରି ଅନେକ ଭାଷା ରହିଛି, ଯହିଁରେ ଧାତୁର ପ୍ରାଧାନ୍ୟ ନାହିଁ। ଏହିପରିକି ଅନେକ ଭାଷାରେ ଧାତୁର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ମ୍ୟାକ୍ସ ମୁଲାରଙ୍କ ମତରେ ପ୍ରତ୍ୟେକ ଶବ୍ଦର ସୃଷ୍ଟି ମୂଳରେ ରହିଛି ଧାତୁ ବା କ୍ରିୟାମୂଳ, ଯେଉଁଟାକୁ ରୁଟ୍ କୁହାଯାଏ। ଏହି କ୍ରିୟାମୂଳ କୌଣସି ନା କୌଣସି ଧାତୁର ଅନୁରଣନ ଅନୁକରଣରେ ସୃଷ୍ଟ। ମାତ୍ର ଭାଷାର ସୃଷ୍ଟି ପାଇଁ କେବଳ ଧାତୁ ତ ଯଥେଷ୍ଟ ନୁହେଁ, ପ୍ରତ୍ୟୟ, ଉପସର୍ଗ ଆଦି ଅନ୍ୟ ରୂପମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଧୁନିକ ଭାଷାବିତ୍ମାନେ ମନେ କରନ୍ତି ଯେ ଯେଉଁ ଭାଷାରେ ଧାତୁର ସଂଖ୍ୟା ଯେତେ ଅଧିକ, ତହିଁରେ ଜଟିଳତା ମଧ୍ୟ ସେତେ ଅଧିକ। ଧାତୁ ଉପରେ ଭାଷା ଆଧାରିତ ନୁହେଁ। ଧାତୁରୁ ଶବ୍ଦ ସୃଷ୍ଟି କରିବା ପଦ୍ଧତି ବହୁ ପରବର୍ତ୍ତୀ। ଶବ୍ଦ ସହିତ ଅର୍ଥର ସମ୍ପର୍କ ମଧ୍ୟ ସ୍ୱାଭାବିକ ନୁହେଁ। ଏହା ସାମାଜିକ ସ୍ୱୀକୃତି ଉପରେ ଆଧାରିତ। ତେଣୁ ଏହି ସିଦ୍ଧାନ୍ତ ଅମୂଳକ ମନେ ହୁଏ। ତ ଇଏ ଥିଲା ଆମର ଦ୍ୱିତୀୟ ସିଦ୍ଧାନ୍ତ। ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ସିଦ୍ଧାନ୍ତ, ଯେଉଁଟାକି ରହିଲା ଆମର ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ବା ସ୍ୱୀକାର ସିଦ୍ଧାନ୍ତ, ୟାର ଇଂରାଜୀ କ'ଣ ଥିଲା ନା ଆଗ୍ରିମେଣ୍ଟ ଥିଓରି, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେବେ ଆଜି ପାଇଁ ଏତିକି, ରହିଲି, ନମସ୍କାର।